ପ୍ଲସ୍ ଥ୍ରୀର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ। ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ପ୍ଲସ୍ ଥ୍ରୀ ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କର ପ୍ଲସ୍ ଥ୍ରୀ ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କର ହିଷ୍ଟ୍ରି ଯେଉଁ ଅନର୍ସ ରହିଛି ହିଷ୍ଟ୍ରି ଅନର୍ସର ଯେଉଁ କୋର୍ ପେପର୍ ଟୁ ରହିଛି, କୋର୍ ପେପର୍ ଟୁର ଏକ ନମ୍ବରିଆ ପ୍ରଶ୍ନ ପିଲେ, କୋର୍ ପେପର୍ ଟୁର ଏକ ନମ୍ବରିଆ ପ୍ରଶ୍ନ ବୋର୍ଡ଼ ଫାର୍ଷ୍ଟ ସେମିଷ୍ଟର ପାଇଁ ପିଲେ। ପ୍ଲସ୍ ଥ୍ରୀ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ହିଷ୍ଟ୍ରି ଅନର୍ସ କୋର୍ ପେପର୍ ଟୁର ଗୁରୁତ୍ୱପୂର୍ଣ୍ଣ ସିଲେକ୍ସନ୍ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ୟୁନିଟ୍ ଥ୍ରୀର, କାହିଁକିନା ପରୀକ୍ଷାରେ ପିଲେମାନେ 12ଟି ପ୍ରଶ୍ନ ଆସିବ, ଦେଖିବା କ'ଣ ରହିଛି ପ୍ରଥମ ପ୍ରଶ୍ନ। ୟୁନିଟ୍ ଥ୍ରୀରେ ଆମେ ପଢ଼ିବା କ୍ୟାନ୍ସିଓ ଯୁଗୀୟ ସଭ୍ୟତା, ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍। ଦେଖ ପ୍ରଥମ ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗର ସାହନରେ ବିକଶିତ ହେଉଥିବା ଡ୍ୟାସ୍ ଯୁଗକୁ କ୍ୟାନ୍ସିଓ ଯୁଗ କୁହାଯାଏ ପିଲେ, ଆନ୍ସର୍ ହୋଇଯିବ ଧାତବ ପିଲେ, କ'ଣ ହେଉଛି ଧାତବ। ମାନବ ଦ୍ୱାରା ବ୍ୟବହାର କରାଯାଉଥିବା ପ୍ରଥମ ଧାତୁ ହେଲା ଡ୍ୟାସ୍ ପିଲେ, ପ୍ରଥମ ଧାତୁ ହେଲା ତମ୍ବା। ପ୍ରସ୍ତର ଏବଂ ତମ୍ବାକୁ ଭିତ୍ତି କରି ଗଢ଼ି ଉଠିଥିବା ନୂତନ ଯୁଗକୁ ତାମ୍ର ଯୁଗ କୁହାଯାଏ ଅଥବା ଡ୍ୟାସ୍ ଯୁଗ କୁହାଯାଏ, ଚାଲକୋଲିଥିକ୍ ପିଲେ କ'ଣ କୁହାଯାଏ ନା ଚାଲକୋଲିଥିକ୍ ପିଲେ। କଂସ ହେଉଛି ଟିଣ ଓ ତମ୍ବାର ଡ୍ୟାସ୍ ଧାତୁ ପିଲେ, କଂସା ହେଉଛି ଟିଣ ଓ ତମ୍ବାର ଡ୍ୟାସ୍ ଧାତୁ ପିଲେମାନେ, କଂସା ଓ ଟିଣ ହେଉଛି ପିଲେମାନେ କାରଣ ଆମର ମିଶ୍ରିତର, କଂସା ଓ ଟିଣ ହେଉଛି ମିଶ୍ରିତର ଧାତୁ ପିଲେ, ମିଶ୍ରିତର ଧାତୁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ମିଶ୍ର ଆଫ୍ରିକା ମହାଦେଶରେ ଡ୍ୟାସ୍ ଅବସ୍ଥିତ, ମିଶ୍ରର ଆଫ୍ରିକା ମହାଦେଶରେ ଡ୍ୟାସ୍ ଅବସ୍ଥିତ ପିଲେ, ଉତ୍ତର ପୂର୍ବ କ'ଣ ଅବସ୍ଥିତ ନା ଉତ୍ତର ପୂର୍ବ ପିଲେ। ମିଶ୍ରକୁ ନୀଳ ନଦୀରେ ଡ୍ୟାସ୍ ବୋଲି କୁହାଯାଏ, ମିଶ୍ରକୁ ନୀଳ ନଦୀର ଡ୍ୟାସ୍ ବୋଲି କୁହାଯାଏ ପିଲେମାନେ, ନୀଳ ନଦୀର ନନ୍ଦିନୀ ବୋଲି କୁହାଯାଏ, ମିଶ୍ରକୁ ନୀଳ ନଦୀର ନନ୍ଦିନୀ ବୋଲି କୁହାଯାଏ। ନୀଳ ନଦୀ ପୃଥିବୀର ଡ୍ୟାସ୍ ନଦୀ, ଏହାର ଦୈର୍ଘ୍ୟ କିମି ଡ୍ୟାସ୍ ଅଟେ, ନୀଳ ନଦୀ ହେଉଛି ପୃଥିବୀର ହେଉଛି ଦୀର୍ଘତମ ନଦୀ, ଏହାର ଦୈର୍ଘ୍ୟ ହେଉଛି 64,000 କିମି ପର୍ଯ୍ୟନ୍ତ। ମିଶ୍ର ସଭ୍ୟତା ଖ୍ରୀଷ୍ଟପୂର୍ବ ଡ୍ୟାସ୍ ବର୍ଷ ତଳେ ବିକାଶ ଲାଭ କରିଛି ପିଲେ, ଏ ଯେଉଁ ମିଶ୍ର ସଭ୍ୟତା ରହିଛି ଖ୍ରୀଷ୍ଟପୂର୍ବ ଡ୍ୟାସ୍ ବର୍ଷ ତଳେ ବିକାଶ ଲାଭ କରିଛି, 5,000 ବର୍ଷ ତଳେ, କେବେ ନା 5,000 ବର୍ଷ ତଳେ। ମିଶ୍ର ସଂସ୍କୃତି ଦୁଇଟି କାଳରେ ବିଭକ୍ତ କରାଯାଇଛି, ଏ ଯେଉଁ ମିଶ୍ର ସଂସ୍କୃତିକୁ ଆମର ଦୁଇଟି କାଳରେ ବିଭକ୍ତ କରାଯାଇଛି, ଦୁଇଟି କାଳ କ'ଣ ଯଥା ଡ୍ୟାସ୍ ସଂସ୍କୃତି ଓ ଡ୍ୟାସ୍ ସଂସ୍କୃତି ପିଲାମାନେ, ଯେଉଁ ଦୁଇଟି କାଳରେ ବିଭକ୍ତ କରାଯାଇଛି କେଉଁ କେଉଁ ସଂସ୍କୃତି, ଆମ୍ରି ଏବଂ ଗାର୍ଜି ପିଲେ, କ'ଣ କ'ଣ ନା ଆମ୍ରି ସଂସ୍କୃତି ଏବଂ ଗାର୍ଜି ସଂସ୍କୃତି, ଏ ଦୁଇଟି ସଂସ୍କୃତିରେ ବିଭକ୍ତ କରାଯାଇଛି ପିଲେମାନେ ମିଶ୍ର ସଭ୍ୟତାକୁ। ଉପର ଓ ତଳ ମିଶ୍ରର ଜାତୀୟ ଚିହ୍ନ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍ ଥିଲା ପିଲେ, ପଦ୍ମଫୁଲ ଓ ପାପାରିସ୍ ଥିଲା, କ'ଣ ପାପାରିସ୍ ପିଲେ, ପଦ୍ମଫୁଲ ପାପିରସ୍ ପିଲେ, ସରି ପାପିରସ୍ ଥିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଗ୍ରୀକ୍ ଐତିହାସିକ ଡ୍ୟାସ୍ କହିଥିଲେ ମିଶ୍ର ହେଉଛି ନୀଳ ନଦୀର ଦାନ ପିଲେ, କ'ଣ ପିଲେ ନା ମିଶ୍ର ହେଉଛି ହେରୋଡଟସ୍ କହିଥିଲେ, ହେରୋଡଟସ୍ ପିଲେ। ମିଶ୍ରୀୟ ରାଜାମାନଙ୍କୁ ଡ୍ୟାସ୍ ବୋଲି କୁହାଯାଏ ପିଲେ, ଫ୍ୟାରୋ ପିଲେ, ମିଶ୍ରୀୟ ରାଜାମାନଙ୍କୁ ଡ୍ୟାସ୍ ବୋଲି କୁହାଯାଏ ଫ୍ୟାରୋକୁ। ଖ୍ରୀଷ୍ଟପୂର୍ବ 3000 ଖ୍ରୀଷ୍ଟପୂର୍ବ 2500 ପର୍ଯ୍ୟନ୍ତ 500 ବର୍ଷ ବ୍ୟାପ୍ତି ସମୟକୁ ଡ୍ୟାସ୍ ବୋଲି କୁହାଯାଏ ପିରାମିଡ଼, ତା ବୋଲି କ'ଣ କୁହାଯାଇଥାଏ ନା ପିରାମିଡ଼ କୁହାଯାଇଥାଏ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ମିଶ୍ରୀୟ ଲିପିରେ ପାଠୋଦ୍ଧାର କରିଥିଲେ 1826 ଫ୍ରାନ୍ସିସ୍ କ୍ୟାମ୍ପୋଲିଓ ପିଲେ, ଆନ୍ସର୍ ହେଉଛି 1826 ଫ୍ରାନ୍ସିସ୍ କ୍ୟାମ୍ପୋଲିଓ ପିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତରର ନିର୍ମିତ ପୃଥିବୀର ବୃହତ ଡ୍ୟାସ୍ ମୂର୍ତ୍ତିର ମସ୍ତକ ଥିଲା ମଣିଷର ମସ୍ତକ, ଏହା ଶରୀରର ଥିଲା ସିଂହର ଶରୀର ପିଲେମାନେ, ତ ଉତ୍ତର ହେଉଛି ସିଙ୍କସ୍ ପିଲେମାନେ, ସିଙ୍କସ୍ ପିଲେ, ସିଙ୍କସ୍। ପରବର୍ତ୍ତୀ ପ୍ରଶ୍ନ, ମିଶ୍ରର ଡ୍ୟାସ୍ ଚତୁର୍ଥ ଆମେନ୍
हेटप आखानाटन धर्म क्षेत्र में एक वैप्लविक परिवर्तन आनी से ड्यास पुस्तक रचना करते फारो सूर्य स्मृति मिसर सर्वबृहत पिरामिड ड्यास ठार अवस्थित एक फारो ड्यास निर्माण कर गिजे एवं खुप्पू पिले फारो ड्यास गिजे ठार द्वितीय बृहत्तम पिरामिड कर फारो ड्यास गिजे ठार द्वितीय बृहत्तम पिरामिड निर्माण करते खाप्रो पिले मिसरीय लिपि को ड्यास कहुए पवित्र लिपि बा हॉरेंट्री हॉरेंट्री पिरामिड मंदिर ड्यास मोर प्रस्तर खंड में प्राचीन ड्यास लेखा उत्कीर्ण होता मिसरीय मिसरीय मानक देवादेवी संख्या था ड्यास 2200 मिसरीय माने पृथ्वी को ड्यास नाम पूजा करुले पिले मिसरीय माने पृथ्वी को ज्योते पिले ज्योते नाम पिले ज्योते नाम पिले जजे ठारे थिबा पिरामिडर लंब थिला ड्यास एवं उच्चता ड्यास फुट 160 और 70 फुट पिले 160 70 माने कौन 160 थिला आउटे थिला फुट उच्चता लंब थिला 160 उच्चता थिला 70 फुट मिसरीय मानक दिन पंजीर नाम थिला ड्यास आंसर होची सोथिक दिन पंजी कौन ना सोथिक पिले मिसरीय माने प्राय ड्यास प्रकार जड़ीबुटी प्रस्तुत औषध साहय कर रोग को साहय रोग को आरोग्य करते 300 प्रकार जड़ीबुटी ग्रीक भाषा मेसोपोटामिया अर्थ होची ड्यास पिले दुईटी नदी मध्यवर्ती देश प्लस 3 प्रथम वर्षर समस्त छात्र छात्री माने हिस्ट्री ऑनर्स स्कोर पेपर 2 रो शून्य स्थान पूर्ण प्रश्न पारस्यरे थिबा बेहिस्तान प्रस्तरु सुमेरिय लिपिर पाठोधार करिथिले इराक जैनिक इंग्रेज कर्मचारी ड्यास हेनरी लाओ लिनसन पिले सभ्यतार प्रथम चक्र उद्भावन होइतिला चक को जोड़ी से ड्यास प्रस्तुत करिथिले सुमेरिय जान सुमेरिय मानकु लिपि को ड्यास लिपि कह जाए क्यूक कौ क्यूक निफर्म पिले क्यूक निफर्म कह जाए एसिरियो मानकरे देवी ड्यास नाम अनुसार से नगर नाम जिनेऊ रखा जाता नीना पिले माने सुमेरियो मानक मंदिर को ड्यास कह जाता पिले जिगारुथ पिले हम्मुराबी आईन संहिता थिला एक विधिवत ड्यास पूर्णांग आईन जिगुरात प्रस्त दैर्घ्य एवं उच्चता यथाक्रमे ड्यास ड्यास और ड्यास फुट अटे 140 150 130 पिले ड्यास थे पृथ्वीर सर्वप्रथम आईन प्रणेता हम्मुराबी ख्रीष्टपूर्व 1750 रु प्राय 1125 पर्यंत ड्यास राजवंशर राजा माने चीन देश में राजत्व करते सांग पिले प्लस 3 प्रथम सेमिस्टर समस्त छात्र छात्री माने हिस्ट्री ऑनर्स कोर पेपर 2 रो मछा मछा शून्य स्थान पूरण प्रश्न परीक्षा आसला भाया प्रश्न यूनिट 3 चैनल को नुआ आसले सब्सक्राइब करा भूलिबनी लाइक शेयर कमेंट करा भूलिबनी थैंक यू पिले माने जय हिंद।